ନମସ୍କାର। ଆଜି ଆମେ ଓଡ଼ିଶାର ସ୍କୁଲ ଶିକ୍ଷା କ୍ଷେତ୍ରରେ ହୋଇଥିବା ଏକ ବହୁତ ବଡ଼ ପରିବର୍ତ୍ତନ ବିଷୟରେ କଥା ହେବା। ଯଦି ଘରେ ଛୋଟ ପିଲା ଅଛନ୍ତି, ତେବେ ଏହି ଆଲୋଚନାଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ଶିକ୍ଷା ନୀତି 2020କୁ ଆଧାର କରି ଓଡ଼ିଶା ସରକାର ଏମିତି ଏକ ପଦକ୍ଷେପ ନେଇଛନ୍ତି, ଯାହା ସ୍କୁଲ ଶିକ୍ଷାର ମୂଳଦୁଆକୁ ପୂରାପୂରି ବଦଳାଇ ଦେବାର ସମ୍ଭାବନା ରଖିଛି। ତେବେ ଏହି ଯେଉଁ ନୂଆ ନିୟମ ଆସିছে, ସେଥିରେ ସବୁଠୁ ବଡ଼ କଥାଟା କ'ଣ? ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ପିଲାମାନଙ୍କ ସ୍କୁଲ ଆଡମିସନକୁ ନେଇ ଏକ ନୂଆ ନିୟମ ପିଲାମାନଙ୍କ ସ୍କୁଲ ଯାତ୍ରା କେବେଠୁ ଆରମ୍ଭ ହେବ, ତାର ସମୟକୁ ହିଁ ବଦଳାଇ ଦେଉଛି। ହଁ, ଏବେ ଏକଦମ ନିଶ୍ଚିତ କରିଦିଆଯାଇଛି ଯେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ପିଲାର ସର୍ବନିମ୍ନ ବୟସ 6 ବର୍ଷ ହେବା ଜରୁରୀ। ଏମିତି କାହିଁକି କରାଗଲା? କାରଣ ଶିକ୍ଷାବିତ୍ମାନଙ୍କ ମତରେ ଏହି ବୟସରେ ପିଲାଙ୍କର ମାନସିକ ବିକାଶ ଠିକ୍ ଭାବରେ ହୋଇଥାଏ, ଯାହାଫଳରେ ସେମାନେ ପାଠପଢ଼ାକୁ ସହଜରେ ଗ୍ରହଣ କରିପାରିବେ। ଆଉ ଏହି ପରିବର୍ତ୍ତନକୁ ଆହୁରି ସ୍ପଷ୍ଟ କରିବା ପାଇଁ ବୟସ ଗଣିବାର ତାରିଖରେ ବି ପରିବର୍ତ୍ତନ କରାଯାଇଛି। ଆଗରୁ ନିୟମ ଥିଲା ଯେ ମାର୍ଚ୍ଚ 31 ସୁଦ୍ଧା 6 ବର୍ଷ ପୂରିଥିବା ଦରକାର, କିନ୍ତୁ ଏବେ ଏହି ତାରିଖକୁ ବଢ଼ାଇ ସେପ୍ଟେମ୍ବର 1 କରିଦିଆଯାଇଛି। ଏହାଦ୍ୱାରା ଅନେକ ପିଲା ଆଉ ସେମାନଙ୍କ ଅଭିଭାବକଙ୍କୁ ଆଡମିସନ ପାଇଁ ଏକ ସ୍ପଷ୍ଟ ସମୟସୀମା ମିଳିପାରିବ। ହଁ, ଏ କଥା ଶୁଣିଲା ପରେ ସମସ୍ତଙ୍କ ମନରେ ଏ ପ୍ରଶ୍ନଟା ନିଶ୍ଚୟ ଆସୁଥିବ। ଯଦି 6 ବର୍ଷରେ କ୍ଲାସ୍ ୱାନ୍, ତାହେଲେ 5ରୁ 6 ବର୍ଷ ଭିତରେ ପିଲାମାନେ କରିବେ କ'ଣ? ସେମାନେ କ'ଣ ଘରେ ବସିବେ? ସେ ଗୋଟିଏ ବର୍ଷର ମହତ୍ତ୍ୱ କ'ଣ? ନା, ଘରେ ବସିବେନି। ଆଉ ଏଇଠି ଆସୁଛି ସରକାରଙ୍କର ସବୁଠୁ ବଡ଼ ପଦକ୍ଷେପ। ଏହି ପ୍ରଶ୍ନର ଉତ୍ତର ହେଉଛି ଏକ ସମ୍ପୂର୍ଣ୍ଣ ନୂଆ ଶ୍ରେଣୀ, ଯାହାର ନାଁ ରଖାଯାଇଛି ଶିଶୁ ବାଟିକା। ଏହାକୁ ରାଜ୍ୟର ସବୁ ସରକାରୀ ପ୍ରାଥମିକ ସ୍କୁଲରେ ଆରମ୍ଭ କରାଯାଉଛି। ତ ଏ ଶିଶୁ ବାଟିକା ଜିନିଷଟା କ'ଣ? ଏଟା କ'ଣ ଖାଲି ଗୋଟେ ବର୍ଷ ସ୍କୁଲରେ କଟେଇବା ପାଇଁ? ଆଦୌ ନୁହେଁ। ଏଇଟା ହେଉଛି ଏକ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ପ୍ରୋଗ୍ରାମ। ଏଠି ପାଠ ପଢ଼ା ହେବ, କିନ୍ତୁ ପାଠ ପଢ଼ାର ଧାରା ସମ୍ପୂର୍ଣ୍ଣ ଅଲଗା। ଏଠି ପିଲାମାନେ ଖେଳ ମାଧ୍ୟମରେ ଶିଖିବେ। ଆଉ ପିଲାମାନଙ୍କର ସ୍କୁଲରେ ଏହି ଯେଉଁ ପ୍ରଥମ ପାଦ, ତାକୁ ସ୍ୱାଗତ କରିବା ପାଇଁ, ତାକୁ ସ୍ମରଣୀୟ କରିବା ପାଇଁ ଏକ ବଡ଼ ଆୟୋଜନ ବି କରାଯାଉଛି। ସାରା ରାଜ୍ୟରେ ପ୍ରବେଶ ଉତ୍ସବ ବା ଖଡ଼ିଛୁଆ କାର୍ଯ୍ୟକ୍ରମ ମାଧ୍ୟମରେ ଏହି କୁନି କୁନି ପିଲାମାନଙ୍କୁ ସ୍କୁଲକୁ ସ୍ୱାଗତ କରାଯିବ। ଆଚ୍ଛା, ଆମେ ଜାଣିଲେ ଯେ ପିଲାମାନେ ସ୍କୁଲ ଯିବେ, ଖୁସିରେ ଯିବେ, କିନ୍ତୁ ସେଠି ପଢ଼ିବେ କେମିତି? ପାଠ ପଢ଼ାର ତରିକାଟା କେମିତି ହେବ? ଆଉ ସେଇଠି ଆସୁଛି ଯାଦୁ ପେଡ଼ିର କଥା। ଏହା ପାରମ୍ପରିକ ପାଠପଢ଼ାଠାରୁ ସମ୍ପୂର୍ଣ୍ଣ ଅଲଗା। ସିଧା କଥା, ସେ ବଡ଼ ବଡ଼ ବହି, ସେ ବସ୍ତାନିର ବୋଝ, ସେ ସବୁକୁ ଭୁଲିଯିବାକୁ ପଡ଼ିବ। ଏଠି ପାଠପଢ଼ା ମାନେ ଚାପ ନୁହେଁ, ବରଂ ମଜା। ଖେଳ ହେବ, ଗୀତ ହେବ, ନାଚ ହେବ, ଆଉ ଗପ ଭିତରେ ହିଁ ପିଲାମାନେ ଅନେକ କିଛି ନୂଆ କଥା ଶିଖିବେ। ତ ଏହି ଯେଉଁ ଯାଦୁ ପେଢ଼ି କଥା ଆମେ କହୁଛେ, ସେଥିରେ ଅଛି କ'ଣ? ଏହା ସତରେ ଗୋଟେ ଯାଦୁର ପେଢ଼ି ଭଳି। ଏହା ଭିତରେ ପିଲାମାନଙ୍କ ପାଇଁ ଅଛି ଭଳିକି ଭଳି ଖେଳଣା, କଣ୍ଢେଇ, ସୁନ୍ଦର ସୁନ୍ଦର ଗପ ବହି, ରଙ୍ଗ ବେରଙ୍ଗର ପୋଷ୍ଟର ଆଉ ଅନେକ ପ୍ରକାରର ଖେଳ, ଯାହା ପାଠପଢ଼ାକୁ ସହଜ ଆଉ ମଜାଦାର କରିଦେବ। ତେବେ ଏହି ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ତିନୋଟି ଜିନିଷ ଉପରେ ଧ୍ୟାନ ଦିଆଯାଇଛି। ପ୍ରଥମତଃ, ପିଲାମାନଙ୍କ ପାଖରେ ରହିବ ଏହି ଯାଦୁପେଡ଼ି କିଟ୍। ଦ୍ୱିତୀୟରେ, ଏକ ମୋବାଇଲ ଆପ୍ ବି ରହିଛି ଇ ଯାଦୁଇ ପିଟାରା ନାଁରେ, ଯେଉଁଥିରେ ଓଡ଼ିଆରେ ଅନେକ କିଛି ଶିଖିବାକୁ ମିଳିବ। ଆଉ ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶିକ୍ଷକମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ହଉ, ତେବେ ଏ ଯେତେ ସବୁ କଥା ଆମେ କଲେ, ଶିଶୁ ବାଟିକା, ଯାଦୁପେଡ଼ି, ଏସବୁ କ'ଣ ଅଲଗା ଅଲଗା ଯୋଜନା? ନା, ଏସବୁ ଗୋଟିଏ ବଡ଼ ମିଶନର ଅଂଶବିଶେଷ। ଆଉ ସେହି ବଡ଼ ମିଶନର ନାଁ ହେଉଛି ନିପୁଣ ଓଡ଼ିଶା। ଏହି ମିଶନର ମୂଳ ଲକ୍ଷ୍ୟ ହେଉଛି ଏଫ୍ଏଲ୍ଏନ୍ ହାସଲ କରିବା। ଏଫ୍ଏଲ୍ଏନ୍, ଏହାର ପୁରା ନାଁ ହେଉଛି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି, ଅର୍ଥାତ୍ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ। ସରଳ ଭାଷାରେ କହିଲେ, ତୃତୀୟ ଶ୍ରେଣୀ ସରିବା ବେଳକୁ ପ୍ରତିଟି ପିଲା ଯେମିତି ବୁଝିକି ପଢ଼ିପାରିବ, ଠିକ୍ ଭାବେ ଲେଖିପାରିବ ଆଉ ଛୋଟ ଛୋଟ ହିସାବ କରିପାରିବ, ତାହା ହିଁ ଏହାର ଲକ୍ଷ୍ୟ। ଆଉ ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଗୋଟିଏ ସମୟସୀମା ବି ରଖାଯାଇଛି। ଦେଖନ୍ତୁ, 2024ରେ ଆରମ୍ଭ ହେଉଛି ଶିଶୁ ବାଟିକା, ଆଉ ଲକ୍ଷ୍ୟ ରଖାଯାଇଛି ଯେ 2026-27 ଶିକ୍ଷାବର୍ଷ ସୁଦ୍ଧା ତୃତୀୟ ଶ୍ରେଣୀର ସବୁ ପିଲା ଏହି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରିସାରିଥିବେ। ଏହା କେନ୍ଦ୍ର ସରକାରଙ୍କର ନିପୁଣ ଭାରତ ମିଶନ ଅଧୀନରେ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ତେବେ ଚାଲନ୍ତୁ ବୁଝିବା, ଏସବୁ ମିଶି ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ କେମିତି ଏକ ମଜବୁତ ମୂଳଦୁଆ ତିଆରି କରୁଛି। ଆଉ ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଆଉ ଏହି ମୂଳଦ୍ୱାରର ସବୁଠୁ ବଡ଼ ସ୍ତମ୍ଭ ହେଉଛି ମାତୃଭାଷା। ନୂଆ ନୀତି ଅନୁସାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ମାତୃଭାଷା ଅର୍ଥାତ୍ ଆମ ଓଡ଼ିଆ ଭାଷାରେ ହିଁ ହେବ। କାହିଁକି? କାରଣ ନିଜ ଭାଷାରେ ପିଲାମାନେ ଯେକୌଣସି ଜଟିଳ ଜିନିଷକୁ ବି ବହୁତ ସହଜରେ ବୁଝିପାରନ୍ତି। ତ ଶିଶୁରେ କହିବାକୁ ଗଲେ ଏହାର ପୂରା ଦୃଷ୍ଟିକୋଣ ବହୁତ ସରଳ। ଯେତେବେଳେ ପିଲାମାନେ ଡରିକି ନୁହେଁ ବରଂ ଖୁସିରେ ସ୍କୁଲ ଯିବେ, ଆଉ ବୋଝ ଭାବି ନୁହେଁ ବରଂ ଖେଳି ଖେଳି ପାଠ ପଢ଼ିବେ, ସେତେବେଳେ ଯାଇ ଗୋଟେ ପ୍ରକୃତ ବିକଶିତ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପଡ଼ିବା। ତେବେ ଶେଷରେ ଗୋଟିଏ କଥା ଚିନ୍ତା କରିବାର ଅଛି। ପ୍ରଥମ ଶ୍ରେଣୀର ବହି ଧରିବା ପୂର୍ବରୁ ଏହି ଯେଉଁ ଗୋଟିଏ ବର୍ଷର ଖେଳ ଆଉ ଖୁସି ଭିତରେ ଶିଖିବାର ସୁଯୋଗ ମିଳୁଛି, ଏହା ଜଣେ ପିଲାର ପୂରା ଶିକ୍ଷା ଜୀବନକୁ, ତାର ଭବିଷ୍ୟତକୁ କେମିତି ଆଉ କେତେ ଦୂର ପ୍ରଭାବିତ କରିପାରିବ?